ବୃଦ୍ଧ ତମକୁ ଯିଏ ଦେଖୁଛି ସମସ୍ତଙ୍କ ମୁଖରେ ସେଇ ଗୋଟିଏ କଥା, ରାଜା କାଞ୍ଚନ ସୌଦାଗର ଅନ୍ତର୍ପୁର ଉଠେଇଛି ହେଲା ରହିଲା। ଆଉ ସେ ବୁଢା ମଣିଷ କଣ ଅଧିକାର କରିଛି? ମୁଁ ଆପଣଙ୍କ ରାଜ୍ୟକୁ 15 ବର୍ଷ ଧରି ଚାକିରି କରି ଆସିଲି, କିନ୍ତୁ ଆପଣଙ୍କ ରାଜ୍ୟରେ କୌଣସି ଦିନ ମୁଁ ଶୁଭାଶୁଭ ଦେଖିବାକୁ କାହିଁକି କଣ ଭାବ ଅଛି ମୋ ରାଜ୍ୟରେ? ଧନ ଧାନ୍ୟ ପରିପୂର୍ଣ୍ଣ କୁବେର ସମାନ, ଉଟ ମଇଁଷି ଘୋଡ଼ା ହାତୀ ମୋ ରାଜ୍ୟରେ ପରିପୂର୍ଣ୍ଣ। ଅତି ଆନନ୍ଦର କଥା, ଦିନ ଦୁଃଖୀ ଗରିବ ଝିଅ କାମିନୀ ହେଉଛି ମୋର ପାଟରାଣୀ। ତମେ ତମେ କଣ ଶୁଭ ଦେଖୁଛ? ସେସବୁ କେବେ ରାଜ୍ୟକୁ ଶୋଭା ପାଇନା ମହାରାଜ। ତାହେଲେ ରାଜ୍ୟକୁ କଣ ଶୋଭା ଦିଶ? କଥାରେ ଅଛି, ପୁତ୍ର ବଡ଼ ଧନ ରାଜା, ପୁତ୍ର ବଡ଼ ଧନ, ଯାହାର କୋଳେ ପୁତ୍ର ନାହିଁ ନିଷ୍ଫଳତା ଜୀବନ। ତମେ ଭୁଲ କରୁଛ ଗୁଣା। ମୁଁ ଭାବୁଛି ତୁମେ ପ୍ରାୟ ଶାସ୍ତ୍ର ପଢୁ, ଶାସ୍ତ୍ରରେ କୌଣସି ତମକୁ ପ୍ରାୟ ଜମା ନାହିଁ। ଗୁଣା କର, ଶାସ୍ତ୍ର କଣ କହୁଛି ଜାଣିଛ? ଶାସ୍ତ୍ର କହୁଛି ପୁତ୍ର ବଡ଼ ନିଧନ ମନ୍ତ୍ରୀ, ପୁତ୍ର ବଡ଼ ନିଧନ, ଯାହାର ପୁତ୍ର ନାହିଁ ପୁତ୍ର ଜନ୍ମ ହୋଇ ତାର ପିତୃ ବଂଶକୁ ଉଦ୍ଧାର କରିଛି। ପୁତ୍ର ଜନ୍ମ ହୋଇ କରିଛି, ତମେ ତାର ପ୍ରମାଣ ଦେଇପାରିବ? ଗୁଣା କର। କୁହ ଗୁଣା କର, କିଏ ସେ ପୁତ୍ର, କିପରି ଭାବେ ତା ପିତୃବଂଶର ଗତି ଗାନ କରିଛି? ଆରେ କହୁଛି ଶୁଣନ୍ତୁ ମହାରାଜ। ହରି ହରି
ଅଧର୍ମ ହୋଇ ପଚାର ଗଙ୍ଗା ଆଣି ସେ ତାଙ୍କ ପିତୃ ରାଜନ ତାର ପର୍ବ ହୋଇଥିଲେ ତାଙ୍କ ପୁତ୍ର ଯଶବତୀ କେଶରୀ ତାଙ୍କ ପିତୃବଂଶ ବିକାର କରିଥିଲେ ଗୁଣାକର ମହାରାଜ ତମେ କୁହ ଗୁଣାକର ଆଣ୍ଠ ପ୍ରାର୍ଥନା କଣ ଗୁଣା କରିଛି ହେଲେ କହୁଛି ଆଣ୍ଠ ପ୍ରାର୍ଥନା କଣ ଗୁଣା मोर गुण रक्षा हो केमिति महाराज मोर राज्य रक्षा हो केमिति अरे केमा कथा सुनाइलो गुणा कर I
ଆପଣ ଚାଲନ୍ତୁ ବିଶ୍ରାମ ନେବେ। ମୁଁ ଏ ବିଷୟରେ ମାଙ୍କ ସହିତ ପରାମର୍ଶ କରିବି। ଦେଖିବେ ମହାରାଜ, ମା ଆମକୁ ନିଶ୍ଚୟ ସଦ୍ବୁଦ୍ଧି ଦେବେ। ଗୁଣାକର ମହାରାଜ, ଯେଉଁ ଗର୍ଭଧାରୀ ଜନନୀ ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇ ଏ ଦୁନିଆର ଆଲୋକ ଦେଖାଇଛନ୍ତି ସେ ମା ମତେ ସତର ଉପଦେଶ ଚାଲ ଗୁଣାକର, ଯିବା ଆମେ ସେ ଗର୍ଭଧାରୀ ଚାଲନ୍ତୁ ମହାରାଜ।